ନମସ୍କାର ଦର୍ଶକ ବନ୍ଧୁ, ବୋଉ ହାତ ରନ୍ଧା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ବତେଇବି ଦୁର୍ଗା ପୂଜା ସ୍ପେଶାଲ୍ ଚାଟ୍ ଘରେ କେମିତି ସହଜ ଭାବରେ ଆପଣମାନେ ବନେଇ ପାରିବେ। ପ୍ରଥମେ ପ୍ୟାନ୍ଟିକୁ ରଖିଲି, କଟାଯାଇଥିବା ପିଆଜକୁ ମଧ୍ୟ ପକେଇଛି, ଦେଖୁଛନ୍ତି ଆପଣ। ପିଆଜ ମଉଳିବା ପରେ ଆପଣ ଅଦା ଆଉ ରସୁଣ ପେଷ୍ଟ ଦେବେ, ତାକୁ ଟିକେ ଗୋଳେଇ ଦେବେ। ସିଏ ଟିକେ ଲାଲି ଅଂଶ ଆସିବା ପରେ ଆମେ ଏଥରକ ଟମାଟୋ ଦେବା। ଟମାଟୋ ପରେ ଲୁଣ ଦେବା ଏବଂ ସବୁକୁ ମିକ୍ସ କରିକି ତାକୁ ଟିକେ ଢାଙ୍କୁଣୀରେ ଘୋଡ଼େଇ ଦେବା। ଢାଙ୍କୁଣୀ ଘୋଡ଼େଇବା 5 ମିନିଟ୍ 10 ମିନିଟ୍, ଟମାଟୋ ଯେପର୍ଯ୍ୟନ୍ତ ମ୍ୟାଶ୍ ହେଇନି ମସଲାରେ ଆପଣ ଘୋଡ଼େଇକି ରଖିଥିବେ। ଘୋଡ଼େଇ ସାରିଲା ପରେ ଆପଣ ଟେଷ୍ଟ ଅନୁସାରେ 2 ଚାମଚ ଟମାଟୋ କେଚଅପ୍ ଆମର ଦେଖୁଛନ୍ତି ଏଠି। ତାପରେ ଚକଟା ଯାଇଥିବା ତେନ୍ତୁଳି ରସ ମଧ୍ୟ ଆପଣ 2 ଚାମଚ ବ୍ୟବହାର କରିବେ। ତାପରେ ତାକୁ ଟିକେ ମିକ୍ସ କରିବେ। ଏଠି ଆମେ କଲର୍ ଦେଇଛୁ, ଖାଇବା କଲର୍, କିନ୍ତୁ ଆପଣ ଯଦି କଲର୍ ଖାଆନ୍ତିନି, ଆପଣ ଆଲର୍ଜି ଅଛି, ତାହେଲେ ତାକୁ ଆଭଏଡ଼ କରିବେ। ତାପରେ ତାକୁ ଭଲସେ ମସଲାକୁ 3 ମିନିଟ୍ ରଖିବା ପରେ ତାପରେ ଆମେ ଆଳୁ ଏବଂ ମଟର ଦେବା। ଆଳୁ ମଟରକୁ ଭଲସେ ମ୍ୟାଶ୍ କରି ତାପରେ ଆମେ ତାକୁ ପାଣି ଦେବା। ପାଣି ଦେଇ ସାରିଲା ପରେ ତାକୁ ଆମେ ପାଣି ମସଲା ଇତ୍ୟାଦି ଇତ୍ୟାଦି ମିକ୍ସ କରିବା ପାଇଁ ଆମେ ତା ପୂର୍ବରୁ ଆମେ ତାକୁ ପାଣି ଦେଇ ସାରିଲା ପରେ ଆମେ ଦେଖୁଛନ୍ତି ଏଠି ଚାଟ୍ ମସଲା ପକାଇଛନ୍ତି। ଆମେ ଚାଟ୍ ମସଲା ଆପଣ ୟୁଜ୍ କରିବେ, ବେଶୀ ମାତ୍ରାରେ ଦେଲେ ମଧ୍ୟ ବହୁତ ଭଲର ଫ୍ଲେଭର୍ ଆସିବ ଚାଟ୍ର। ତାପରେ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିବେ। ଦେଖିବେ ପୁରା ଚାଟ୍ର ଆପଣମାନଙ୍କୁ ନିଶ୍ଚୟ ଜଣାପଡ଼ିଯିବ, ଚାଟ୍ର କେମିତି ତା'ର କେତେ କ୍ୱାଣ୍ଟିଟି କ୍ୱାଲିଟି ଆପଣମାନଙ୍କୁ ଜଣାପଡ଼ିଯିବ। ତାପରେ ଆମେ ସର୍ଭ କରିବା ପ୍ଲେଟ୍କୁ। କଟାଯାଇଥିବା କାକୁଡ଼ି, କଟାଯାଇଥିବା ପିଆଜ, ଘରେ ତିଆରି ହୋଇଥିବା ପାମ୍ପୁଡ଼ି। ଆପଣମାନେ ପାମ୍ପୁଡ଼ି ଘରେ ମଧ୍ୟ ତିଆରି କରିଦେବେ। ପାମ୍ପୁଡ଼ିର ଯଦି ରେସିପି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତାପରେ ଆପଣ ସେଉ ଆଡ଼୍ କରିବେ। ତାପରେ କଟାଯାଇଥିବା ଧନିଆ ପତ୍ର ମଧ୍ୟ ଦେବେ। ଚାଟ୍ର ଯେମିତି ପୁରା ମିଶ୍ରଣଟା ଆପଣ ବଜାରରେ ଖାଇଥିବେ ସେମିତି ହିଁ ଘରେ ଆରାମସେ ବନିପାରିବ। ତାପରେ ଟିକେ ଚାଟ୍ ମସଲା ଆମେ ଦେଲେ। ତାପରେ ଟିକେ ବିଟ ଲୁଣ, କଳା ଲୁଣ ଯେଉଁଟା କହନ୍ତି ବ୍ଲାକ୍ ସଲ୍ଟ, ଆପଣ ୟୁଜ୍ କରିପାରିବେ, ସେଇଟା ତ ନିହାତି ଦରକାର। ତାପରେ ଆମେ କଟା ଯାଇଥିବା କଞ୍ଚା ଲଙ୍କା, କଞ୍ଚା ଲଙ୍କା ଆପଣ ସ୍ୱାଦ ଅନୁସାରେ ନେବେ, କାହିଁକିନା ବହୁତ କଞ୍ଚା ଲଙ୍କା ଏଇଟା ରାଗ, ଏଇଟା ଗାଁର ପାନ ବରଜର କଞ୍ଚା ଲଙ୍କା, ବହୁତ ରାଗ। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କର ହାତ ତିଆରି।